ଭଦ୍ରକ ବନ୍ତ ଥାନା ତ୍ରିକୋଣା ଛକ ନିକଟରେ ବୋମାମାଡ଼ ବିସ୍ଫୋରଣରେ ତିନି ଆହତ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆହତମାନେ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତାର ତଦନ୍ତ ଜାରି ରଖିଛି। ଭଦ୍ରକ ବନ୍ତ ଥାନା ତ୍ରିକୋଣା ଛକ ନିକଟରେ ବୋମାମାଡ଼ ହୋଇଛି ଏବଂ ଏହି ବୋମାମାଡ଼ରେ ତିନି ଜଣ ଆହତ ହୋଇଛନ୍ତି। ତେବେ ଯଦିଓ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକ ବନ୍ତ ଥାନା ତ୍ରିକୋଣା ଛକ ନିକଟରେ ବୋମାମାଡ଼ ବିସ୍ଫୋରଣରେ ତିନି ଆହତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଆହତମାନଙ୍କୁ। ତେବେ ବିସ୍ଫୋରଣର କାରଣ ବା ଏହି ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା ଘଟିଛି ଭଦ୍ରକରେ ଭଦ୍ରକ ବନ୍ତ ଥାନା ତ୍ରିକୋଣା ଛକ ନିକଟରେ, ଯେଉଁଠି ବୋମାମାଡ଼ ହୋଇଛି ଏବଂ ଏହି ବୋମାମାଡ଼ରେ ତିନି ଜଣ ଆହତ ହୋଇଛନ୍ତି, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଆହତମାନେ। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି, ପୋଲିସ ତଦନ୍ତ ଜାରି ରଖିଛି। ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ନାୟକ। ସତ୍ୟଜିତ, ଏଇ ଯେଉଁ ବୋମାମାଡ଼ କାହିଁକି ବୋମାମାଡ଼ ହୋଇଛି, କିଏ ବୋମାମାଡ଼ କରିଛି, କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ? ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ ଯେଉଁଭଳି ଭାବରେ ଏକ ଖୋଲା ପୋଖରୀ ଯୋଉ ଥିଲା କହିପାରିବା, ଯୋଉ ପୋଖରୀରେ ଯୋଉ ବୋମା ରଖାଯାଇଥିଲା, ସେଠି ଛୋଟ ଛୋଟ ପିଲାମାନେ ଖେଳୁଥିଲେ ଏବଂ ସେ ପିଲାମାନେ ଜାଣିନଥିଲେ ତାହା କ'ଣ ବୋଲି। ସେମାନେ ଭାବିଲେ ଏହା ବଲ୍ ବୋଲି, କିନ୍ତୁ ବଲ୍ ବୋଲି ଭାବିକି ଘଟଣାସ୍ଥଳରେ ଯାଇ ପହଞ୍ଚିକି ସେ ବଲ୍ ଭାବିକି ସେମାନେ ଦେଖିବା ବେଳକୁ ହଠାତ୍ ତାହା ବିସ୍ଫୋରଣ ହୋଇଥିଲା ଏବଂ ଜଣେ ପିଲା ଆହତ ହୋଇଥିଲେ। ତେବେ ଯଦି କହିପାରିବା ଯୋଉ ପିଲାମାନେ ଥିଲେ ସେମାନେ ଆହତ ହୋଇଛନ୍ତି, ତାଙ୍କୁ ଘଟଣାସ୍ଥଳରେ ବର୍ତ୍ତମାନ ଯୁଗରେ ବନ୍ଦ ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିବା ସହିତ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଗୋଟେ ପ୍ରକାର ସ୍ପଷ୍ଟ କରନ୍ତୁ କି ଏଟା ପରିତ୍ୟକ୍ତ ଜାଗାରେ ପଡିଥିଲା, ପିଲାମାନେ ତାକୁ ବଲ୍ ଭାବି ଖେଳିବାକୁ ଗଲାବେଳେ ବିସ୍ଫୋରଣ ହେଇଛି, ନା ଜାଣିବୁଝି କି ଏଭଳି ସ୍ଥାନରେ ରଖିଥିଲା ତାକି କୌଣସି ପ୍ରକାର ଅଘଟଣ ଘଟିବ ବୋଲି? ପାରିପାର୍ଶ୍ୱିକ ସ୍ଥିତି ବା ପୋଲିସ ବର୍ତ୍ତମାନ କ'ଣ କହୁଛି ଏ ନେଇ? ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ବନ୍ତ ପୋଲିସ ଯାହା ସୂଚନା ଦେଉଥିଲେ ଯେ କେହି ନା କେହି ଏହାକୁ ନିର୍ବାଚନ ପାଇଁ ଯଦି କହିପାରିବା, କେହି ନା କେହି ସାଧାରଣରେ ମଧ୍ୟ ଆଲୋଚନା ହଉଛି ଯୋଉ ନିର୍ବାଚନ ଗଲା ତାହାକୁ ନେଇକି ମଧ୍ୟ କେହି ରଖିଥାଏ ବୋଲି ସନ୍ଦେହ ପ୍ରକାଶ ପାଉଛି ଏବଂ ଚର୍ଚ୍ଚା ହଉଛି ମଧ୍ୟ। ତେଣୁ ଯଦି କହିପାରିବା ବର୍ତ୍ତମାନ ସମୟରେ ଆମ ସହିତ ଆମ ପାଖରେ ସଠିକ ତଥ୍ୟ କିଛି ମିଳିପାରିନାହିଁ, କିନ୍ତୁ ଯଦି କହିପାରିବା ଯୋଉ ଯୋଉ ଜାଗା ରହିଛି ସେଠି କାହିଁକି ଜଣେ ବମ୍ ରଖିଲା ଏବଂ କାହିଁକି ସେ ଜାଗାରେ ପହଞ୍ଚି ପାରିଲେ ଯୋଉ ଛୋଟ ଛୋଟ ପିଲା ଯୋଉ ଜାଗାରେ ଯୋଉ ବୋମାଟିକୁ ରଖାଯାଇଥିଲା ସେ ଜାଗାର ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି? ମାନେ ନିହାତି ଜନଗହଳି ଜାଗା ନା ଜନଗହଳି ଠାରୁ ଦୂରରେ ଜାଗା, ମାନେ କୌଣସି ପରିତ୍ୟକ୍ତ ଅଞ୍ଚଳ, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି? ନିଶ୍ଚିତ ଭାବରେ ଦେଖନ୍ତୁ, ପାରିପାର୍ଶ୍ୱିକ ସ୍ଥିତି ଯଦି କହିପାରିବା, ସେ ଯୋଉ ଏକ ଖୋଲା ବିଲ ପାଖରେ ଥିବା ଏକ ଶୁଖିଲା ଗଡିଆ ଯଦି କହିପାରିବେ, ସେଠି ତ କୌଣସି ଲୋକ ଆଡେ ଯିବା ଆସିବା ନଥାଏ, କିନ୍ତୁ ସେଇଠି କାହିଁକି ଜଣେ ବୋମା ରଖିଲା ଏବଂ ସେଠି ଯୋଉ ଛୋଟ ଛୋଟ ପିଲାମାନେ ରହିଥିଲେ ସେମାନେ ମଧ୍ୟ ଜାଣିଥିଲେ, ହଠାତ୍ ବଲ୍ ଭାବିକି ସେମାନେ ଧରିଥିଲେ, ପରବର୍ତ୍ତୀ ସମୟରେ ସେ ଭାବିନଥିଲେ କି ଏଭଳି ବିସ୍ଫୋରଣ ହବ, ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ତିନି ଜଣ ଛୋଟ ଛୋଟ ପିଲା ଯଦି କହିପାରିବା ସେ ପିଲାମାନେ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ବହୁତ ପୋଲିସ ଘଟଣାସ୍ଥଳରେ। ଆହତ ହୋଇଥିବା ପିଲାମାନଙ୍କ ପରିଚୟ କିଛି ମିଳିଲାନି କି, ମାନେ କୋଉ ଗାଁର କୋଉ ଅଞ୍ଚଳର, ମାନେ ସେମାନଙ୍କର ବୟସ କେତେ, ପୁଅ ନା ସେମାନେ ଝିଅ, କ'ଣ କିଛି ଜଣାପଡୁଛି କି? ଭାବରେ ନୀଳିମା ଦେଖନ୍ତୁ, ଯୋଉ ତିନି ଜଣ ଯୋଉ ତ୍ରିକୋଣ ଗ୍ରାମର ରହିଛି, ସେ ଯୋଉ ତ୍ରିକୋଣ ଗ୍ରାମର ତିନି ତିନି ଜଣ ଛୋଟ ଛୁଆ ରହିଥିଲେ, ସେମାନେ ମଧ୍ୟ ସ୍କୁଲ ପଢୁଆ ଛୁଆ ବୋଲି ଆମେ ଯାହା ପ୍ରାଥମିକ ଖବରରୁ ଜଣାପଡୁଛି, ସେ ଯୋଉ ତିନି ତିନି ଜଣ ଯୋଉ ଛୋଟ ଛୁଆ ଥିଲେ ସେମାନେ ମଧ୍ୟ ଯାଇଥିଲେ, କିନ୍ତୁ କେହି ଜାଣିନଥିଲେ ଏଭଳି ଭାବରେ ବିସ୍ଫୋରଣ ହବ କି ଏଭଳି ଭାବରେ ଦୁର୍ଘଟଣା ଘଟିବ। ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ସେଠି ଗୋଟେ ପ୍ରକାର ଯୋଉଭଳି ଭାବରେ ବର୍ତ୍ତମାନ ସମୟରେ ପରିସ୍ଥିତି ସୃଷ୍ଟି ହୋଇଛି ଯେ ତିନି ଆହତମାନଙ୍କୁ କୋଉ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଶିଶୁ ତ ଥିଲେ କିନ୍ତୁ ତ୍ରିକୋଣା ଗ୍ରାମର ସେମାନଙ୍କର କିଛି ପରିଚୟ ମିଳିଲାଣି କି, ନା ତାଙ୍କ ବାପାଙ୍କ ନାଁ, ମାନେ ସେମିତି କିଛି ଆପଣଙ୍କ ପାଖରେ ଅପଡେଟ୍ ପହଞ୍ଚିଲାଣି କି? ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ପାଖରେ କୌଣସି ତାଙ୍କର ପରିଚୟ ମିଳିପାରୁନାହିଁ, ଯେ ଆମେ ଯୋଉ ସାଧାରଣ ଲୋକଙ୍କ ପାଖରୁ ସନ୍ଧାନ ବାଟଉଥିଲୁ ଯୋଉଭଳି ଭାବରେ ଏ ଘଟଣାଟି ଘଟିଛି, ପ୍ରତ୍ୟେକ ସ୍ଥାନରେ ଘଟଣାକୁ ବର୍ତ୍ତମାନ ଏକ ଚର୍ଚ୍ଚା ଜୋର ଧରିଛି ଯେ ସେଭଳି ଜାଗାରେ ବମ୍ ରଖିଲେ ଟାର୍ଗେଟ ରେ କିଏ ଥିଲା, ବୋମା କାହା ପାଇଁ ରଖାଯାଇଥିଲା? କାରଣ ଆପଣ ଯାହା କହୁଛନ୍ତି ଏମିତି ଏକ ଜାଗାରେ ରଖାଯାଇଥିଲା ଯୋଉଠିକି କାହାର ଏତେ ଆତଜାତ ନାହିଁ, ପିଲାମାନେ ଖେଳୁଥିଲେ, ଦୁର୍ଘଟଣା ବଶତଃ ସେମାନେ ତାକୁ ବଲ୍ ଭାବିଲେ, ଛୁଇଁଲେ, ବିସ୍ଫୋରଣ ହେଲା, ସେମାନେ ଆହତ ହେଲେ, କିନ୍ତୁ ତାହେଲେ ଟାର୍ଗେଟ ରେ କିଏ, ସେଭଳି ଜାଗାରେ ବୋମା ପକେଇବାର କାରଣ କ'ଣ, ନା ଜାଣିବୁଝି ରଖାଯାଇଥିଲା, ନା ଆଉ କିଛି ରହିଥିଲା କି, ମାନେ ଅପୁଟା ବୋମା ଭାବି ତାକୁ କି ପରିତ୍ୟକ୍ତ ଜାଗାରେ ଫୋପାଡ଼ି ଦେଇଯାଇଥିଲା? ତ ପୋଲିସ କୋଉ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କଲାଣି? ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଦୁର୍ଘଟଣାଟି ବର୍ତ୍ତମାନ ସମୟରେ ଘଟିଲା ଏବଂ
पुलिस हठात बहुत पुलिस जाकि पहुंचला घटनास्थल एवं पुलिस पहुंची जो युवक माने जो छोट छोट छुआ माने रही उद्धार कला एवं उद्धार करके जिला मुख्य चिकित्सालय को पठेबार व्यवस्था कला तापर प्राथमिक तदंत आरंभ किंतु कर कौटिना कौटि यह गोटे चर्चार विषय पलटि समग्र बंत अंचल भाव में निर्वाचन जाभली परित्यक्त स्थान में किए बम रखिला भद्रक बंत थाना त्रिकोण छक निकट में जो बोमा माड़ एक परित्यक्त जगह बोमा टी पड़ा पिलाने बल भाव खेल समय विस्फोट घटला जो तीन शिशु आहत होती हस्पिटाल भर्ती कराई तेज बर्तमान सुधा जमापड़ नहीं किए कहीं कौन से जगह बोमाटी को रखा जाता है।